ସିନେମା କୁହୁଡ଼ିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ରଜରେ ରିଲିଜ୍ ହେବ ଏହି ସିନେମାଟି। ମୁଭି ବିଗୁଲ ପରେ ଅଜୟ ପାଢ଼ୀ ଏହି ସିନେମାର ଡାଇରେକ୍ସନ୍ ଦେଉଛନ୍ତି। ମୁଭିର ବର୍ତ୍ତମାନ ଜୋରଦାରରେ ସୁଟିଂ ଚାଲିଛି। ଅନୁଭବ ଏକ ପଜିଟିଭ୍ ଆଡଭୋକେଟ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି ଏବଂ ସିନେମାରେ ସୁପ୍ରିୟାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏକ ଆଡଭୋକେଟ୍ କ୍ୟାରେକ୍ଟରରେ। ପୁଣି ଅନୁଭବଙ୍କର ଆଉ ଏକ ସିନେମା ଆସିବାକୁ ଯାଉଛି, ଯାହାର ଟାଇଟେଲ୍ ହେଲା କର୍ମ। ଅପକମିଂ ମୁଭି କୁହୁଡ଼ିରେ ଅନୁଭବ ଜଣେ ମିଛ କେସ୍ରେ ନିଜ ଝିଅର ରେପିଷ୍ଟ ଭାବରେ ଫସିଥିବା କଏଦୀର କେସ୍ ଲଢ଼ି ତାକୁ କିପରି ପ୍ରୋଟେକ୍ଟ କରୁଛନ୍ତି ତାକୁ ନେଇ ସିନେମା ତିଆରି ହୋଇଛି ଏବଂ ପ୍ରଥମ ଥର ପାଇଁ ଅନୁଭବଙ୍କୁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଏହି ସିନେମା ମାଧ୍ୟମରେ। କ୍ୟାମେରା କୁଇନ୍ ପ୍ରଡକ୍ସନ୍ ବ୍ୟାନର୍ର ଏହା ପ୍ରଥମ ଅବଦାନ, ଯାହାର ପ୍ରଡ୍ୟୁସର ଅଛନ୍ତି ହିମାଦ୍ରି ତନୟ ଦାସ। ଏକ ଇଣ୍ଟରେଷ୍ଟିଂ ନିଆରା କାହାଣୀଟିକୁ ଦେଖିବାକୁ ପାଇବେ ଏହି ସିନେମାରେ। କେବଳ କୁହୁଡ଼ି ନୁହଁ, ଏହି ରଜ ଉପଲକ୍ଷେ ଅନେକ ଗୁଡ଼ିଏ ଓଲିଉଡ୍ ସିନେମା ରିଲିଜ୍ ହେବାକୁ ଯାଉଛି। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍‌କୁ ସବସ୍କ୍ରାଇବ୍ କରନ୍ତୁ।